ଆଜି ଶୁକ୍ରବାର। ସେଦିନ ସିନା ମାଛ ଧରିବାଟା ଫେଲ୍ ହେଇଯାଇଥିଲା, କିନ୍ତୁ ଆଜି ଫେଲ୍ ହେବାର ନାହିଁ। ଆଜି ସକାଳୁ ପ୍ରବଳ ବର୍ଷା। ଆଜି ଯାଇଥିଲି, ଆଜି ଗଡ଼ିଆରୁ ମାଛ ଧରା ହେଇଯାଇଛି। ମାଛ ଦେଖିଲି ମୋ ବାବାର ମୁଣ୍ଡ ବିଲକୁଲ ବି କାମ କରେନି। ଦେଖୁନାହାନ୍ତି ଯେ ମାଛକୁ ଧରିକି ସେ କ'ଣ ହେଉଛି। ଆଜି ବାପ ପୁଅ ମାଛ କଟାରେ ଲାଗିଯାଇଛନ୍ତି। ମୁଁ ତ ବିଲକୁଲ ମାଛ କଟାରେ ଜିରୋ। ମୋତେ ପଚାରୁଛନ୍ତି, ଏ ମାଛ କେମିତି କଟା ହେବ, କ'ଣ ହେବ? ମୁଁ କହିଲି, ମୋତେ ସେସବୁ ଆସେନି, ଯେମିତି ଆସିବ ସେମିତି କାଟିକି ରେଡ଼ି କରିଦିଅ। କାହିଁକିନା ମାଛ ଧରୁ ଧରୁ ଡେରି ହେଇଗଲା। ଆଜି ଓଝା ବାବୁ ମୋତେ ରୋଷେଇରେ ବହୁତ ହେଲ୍ପ କରିଛନ୍ତି, କାହିଁକିନା କରେଣ୍ଟ ନାହିଁ, ଟାଙ୍କିରେ ପାଣି ନାହିଁ ଆଉ ମସଲା ବି ବାଟିବାକୁ ପଡ଼ୁଛି। ମୁଁ ଆଜି ଭାବିଲି, ଦେଶୀ ପୋଇ ମା ପଠାଇଥିଲେ ଆଉ ଗଡ଼ିଆ ମାଛ ପୁରା ବେସର ଦେଇକି ଆଜି ତରକାରୀଟା ବନେଇବି। ତରକାରୀ ରେଡ଼ି ହେଇଗଲା। ଏଠି ଓଝା ବାବୁ ଖାଉଛନ୍ତି ଗରମ ଗରମ ଭାତ, ଥଣ୍ଡା ପାଗକୁ ମାଛ ତରକାରୀ। ଟେଷ୍ଟ ତ ବହୁତ ହି ଭଲ ହେଇଥିଲା। ତ ଏପଟେ ରୁମ୍ରେ ଖଟ ପଡ଼ି ଯାଇଥିଲା, ଏପଟେ ଫ୍ୟାନ୍ଟା କନେକ୍ସନ୍ ହେଇନଥିଲା। ଓଝା ବାବୁ ଏବେ ଫ୍ୟାନ୍ କନେକ୍ସନ୍ କରୁଛନ୍ତି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ମା ଦୁର୍ଗା।